ଡ୍ରାଇଫ୍ରୁଟ୍ସ ସହିତ କିଛି ଡ୍ରାଇଫ୍ରୁଟ୍ସ ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। କିସମିସ୍ ଏକ ଏଭଳି ଡ୍ରାଇଫ୍ରୁଟ୍ ଯାହାର ପାଣି ପିଇ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। କିସମିସ୍ ପାଣିରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ୱେଟଲେସ୍ ଜର୍ନିକୁ ବହୁ ପରିମାଣରେ ସହଜ କରିପାରେ। ଯଦି ଆପଣ ଏହି ଡ୍ରାଇଫ୍ରୁଟ୍ ପାଣିକୁ ସଠିକ୍ ଉପାୟରେ ଆପଣଙ୍କ ଖାଦ୍ୟର ଏକ ଅଂଶ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇପାରେ। ଆୟୁର୍ବେଦ ଅନୁଯାୟୀ କିସମିସ୍ ପାଣି ଖାଲି ପେଟରେ ସକାଳେ ପିଇବା ଉଚିତ। ଏଥିପାଇଁ ଆପଣଙ୍କୁ ଏକ ପାତ୍ରକୁ ରାତିସାରା ଏକ ଗ୍ଲାସ୍ ପାଣିରେ କିଛି କିସମିସ୍ ଭିଜାଇ ରଖିବାକୁ ପଡ଼ିବ। ପରଦିନ ସକାଳେ ଏହି ଡ୍ରାଇଫ୍ରୁଟ୍ ପାଣି ସହିତ ନିଜ ଦିନର ଆରମ୍ଭ କରନ୍ତୁ। କେବଳ ଗୋଟିଏ ମାସ ପାଇଁ ଏହି ନିୟମ ଫଲୋ କରନ୍ତୁ, ଏହାପରେ ସକାରାତ୍ମକ ପ୍ରଭାବ ଦେଖନ୍ତୁ। ମେଦ ବହୁଳତାରୁ ମୁକ୍ତି ପାଇବା କିମ୍ବା ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଏହି କିସମିସ୍ ପାଣି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କିସମିସ୍ ପାଣି ପିଇଲେ ଆପଣ ନିଜର ଅନ୍ତଃନଳୀ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବେ। ସେହିଭଳି ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କିସମିସ୍ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ସକାଳେ କିସମିସ୍ ପାଣି ପିଇଲେ ଆପଣଙ୍କ ହାଡ଼ ମଧ୍ୟ ମଜବୁତ ହେବ। କିସମିସ୍ ପାଣି ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରେ। କିସମିସ୍ ପାଣି ପିଇ ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୃଢ଼ କରିପାରିବେ। ଆପଣଙ୍କ ସୂଚନା ପାଇଁ କହିରଖୁଛୁ ଯେ କିସମିସ୍ରେ କ୍ୟାଲସିୟମ୍, ଆଇରନ୍, ଫାଇବର୍, ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ସହିତ ଅନେକ ପୁଷ୍ଟିକର ଉପାଦାନ ରହିଥାଏ। ଏହି କାରଣରୁ କିସମିସ୍ ଏବଂ କିସମିସ୍ ଜଳ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବ। ବ୍ୟୁରୋ ରିପୋର୍ଟ, ଓନେ ଖବର।